ଅର୍ଦ୍ଧଶତାବ୍ଦୀର ପ୍ରତୀକ୍ଷାର ହେବ ଅନ୍ତ। ଓଡ଼ିଆ ଅସ୍ମିତାର ଲଢ଼େଇରେ ଲାଗିବ ଚୂଡ଼ାନ୍ତ ବିଜୟ ଟିକା। ଆସିବ ଏସ୍ଓପି 14 ତାରିଖରେ ଖୋଲିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ରତ୍ନ ଚୋରି ହୋଇଥିବା ଆଶଙ୍କା ଭିତରେ ଆରମ୍ଭ ହେବ ରତ୍ନ ଗଣତି। 24 ବର୍ଷ ଧରି ଜାଣିଶୁଣି ରତ୍ନ ଗଣତିକୁ ଗଡ଼ାଇ ଚାଲିଥିଲେ ବିଜେଡି ସରକାର। ଆସନ୍ତାକାଲି ଖୋଲିପାରେ ରତ୍ନଭଣ୍ଡାର। ଆସିବ ଏସ୍ଓପି ଏନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଥିବା ବେଳେ ଏପଟେ ପ୍ରସ୍ତୁତ ରହିଛି ପୁରୀ ଜିଲ୍ଲା ପ୍ରଶାସନ। ତେବେ ରତ୍ନଭଣ୍ଡାର ତଦାରଖ କମିଟି ବୈଠକରେ ଏସ୍ଓପି ପ୍ରସ୍ତୁତ କରି ଶ୍ରୀମନ୍ଦିର ପରିଚାଳନା କମିଟିରେ ପାରିତ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ବି ଏହାକୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି ବୋଲି କହିଛନ୍ତି ବରିଷ୍ଠ ସେବାୟତ। ରତ୍ନଭଣ୍ଡାର ଖୋଲିବା ପରେ ଆଗ ସୁନା ଅଳଙ୍କାରକୁ ବାହାରକୁ ଅଣାଯାଇ ଭିତର କାଠ ନିକଟରେ ଚାଙ୍ଗଡ଼ା ଘର, ଖଟ ସେଜ ଘର, ଫୁଲ ଘର, ଖୁଣ୍ଟିଆ ଘରେ ରଖାଯିବ ବୋଲି ଆଲୋଚନା ହୋଇଛି। ତେଣୁ ଆସନ୍ତାକାଲି ଭଣ୍ଡାର ଖୋଲିବ ବୋଲି ଆଶା ରଖିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ସଦସ୍ୟ। ଚାବି ଆଣିବା ପାଇଁ କଲେକ୍ଟରକୁ କୁହାଯାଇଛି, କଲେକ୍ଟର ଆଣିକରି ଚିଫ୍ ଆଡମିନିଷ୍ଟ୍ରେଟରକୁ ଦେବେ। ଚାବି ନଦେଲେ ମଧ୍ୟ ଚାବି ଭଙ୍ଗାଯାଇ ରତ୍ନଭଣ୍ଡାର ଖୋଲାଯିବ। ପ୍ରଥମେ ତଳେ ଖୋଲାଯିବ, ତାପରେ ଖୋଲାଯାଇ ତାକୁ ସଂରକ୍ଷଣ କେଉଁଠି ରଖାଯିବ, ରଖିଲେ ଗଣତି ମଣତି କେମିତି ହେବ। ଏଥିପାଇଁ ଆମର ଖଟ ସେଜ ଘରଟା ନିର୍ଣ୍ଣୟ ନିଆହେଇଛି। ସେ ଖଟ ସେଜ ଘରେ ସବୁ ଆଗ ଯାହା ରତ୍ନ ପଦାର୍ଥ ବାହାରିବ ସେସବୁ ସେଇଠି ରଖାଯିବ, ତାର ଗଣତି ମଣତି କରାଯିବ ବୋଲି ବ୍ୟବସ୍ଥା ହେଇଛି। ଏହି ଦୀର୍ଘ ପ୍ରତୀକ୍ଷାର ଅବସାନ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆଶା କରାଯାଉଛି କାଲି ନିଶ୍ଚିତ ରତ୍ନଭଣ୍ଡାର ଖୋଲିବ, କିନ୍ତୁ ତା ପୂର୍ବରୁ ଯେତେ ପର୍ଯ୍ୟନ୍ତ ପ୍ରସ୍ତୁତି ହେବା କଥା ନିଶ୍ଚିତ ସରକାର ସେ ପ୍ରସ୍ତୁତି ହେଉଛନ୍ତି। ଏସ୍ଓପି ଯାହା ତିଆରି କରିଥିଲା ଆମର ଜଷ୍ଟିସ୍ ବିଶ୍ୱନାଥ କମିଟି, ତାହାକୁ ଶ୍ରୀମନ୍ଦିର ପ୍ରଶାସନ କିଛି ଅତିରିକ୍ତ ସର୍ତ୍ତ ଆରୋପ କରିଛି। ସାରା ପୃଥିବୀର ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଏହା ଅପେକ୍ଷା କରିଛନ୍ତି। ସେପଟେ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ନେଇ ସ୍ନେକ୍ ହେଲ୍ପଲାଇନ, ଅଗ୍ନିଶମ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ତେବେ ରାଜ୍ୟ ସରକାରଙ୍କ ଏସ୍ଓପି ଯାହା ଆସିବ ତାକୁ ପାଳନ କରାଯିବ ବୋଲି କହୁଛନ୍ତି ଜିଲ୍ଲାପାଳ। ସରକାରରୁ ଏସ୍ଓପି ମଞ୍ଜୁର ହେଇକି ଆସିବ, ତାର ଆମର ଶ୍ରୀଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଯୋଉ ରୁଲ୍ସ ଅଛି ସେଇଟା ଆକ୍ଟିଭେଟ ହେବ, ଏବଂ ତାପରେ ଆମର କ୍ରମାଗତ ସମସ୍ତ ପ୍ରସ୍ତୁତି ଅଛି। ଓନ୍ସ ଯାହା ବି ଏସ୍ଓପି ଆସିବ ତାକୁ ଆମେ କ୍ରମାଗତ ଭାବରେ କାର୍ଯ୍ୟକାରୀ କରିବୁ। ଅର୍ଦ୍ଧଶତାବ୍ଦୀର ପ୍ରତୀକ୍ଷାର ହେବ ଅନ୍ତ। ଓଡ଼ିଆ ଅସ୍ମିତାର ଲଢ଼େଇରେ ଲାଗିବ ଚୂଡ଼ାନ୍ତ ବିଜୟ ଟିକା। 24 ବର୍ଷ ଧରି ଜାଣିଶୁଣି ରତ୍ନ ଗଣତିକୁ ଗଡ଼ାଇ ଚାଲିଥିଲେ ବିଜେଡି ସରକାର। ରତ୍ନ ଅସୁରକ୍ଷିତ ଥିବା ଆଶଙ୍କା ଘନୀଭୂତ ହୋଇଥିଲା କାରଣ ଚାବି ହଜିବା ଘଟଣାର ତଦନ୍ତ ପାଇଁ ଗଠିତ କମିଶନଙ୍କ ରିପୋର୍ଟ ସାର୍ବଜନୀନ କଲେ ନାହିଁ ନବୀନ ସରକାର। ଆଉ 24 ମହା ଲଢ଼େଇରେ ସବୁଠୁ ବଡ଼ ପ୍ରସଙ୍ଗ ପାଲଟିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର। ନିର୍ବାଚନୀ ସଭାରେ ପ୍ରସଙ୍ଗ ବାରମ୍ବାର ଉଠାଇଲେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମେତ ବିଜେପିର ତମାମ ଆଗଧାଡ଼ିର ନେତା। ରାଜ୍ୟ ସରକାର କହତି ହି ରତ୍ନଭଣ୍ଡାର କି ଡୁପ୍ଲିକେଟ ଚାବିଆ ମିଲି ହେ। ଅବ ସବାଲ ଉଠତା ହେ ଏ ଡୁପ୍ଲିକେଟ ଚାବିଆ କ୍ୟୋଁ ବନାଇ ଗଈ, କ୍ୟା ଡୁପ୍ଲିକେଟ ଚାବିଓ ସେ ये रत्न भंडार रातों में कोई खोलता था क्या? क्या डुप्लीकेट चाबियों से ये उत्तम भगवान के आभूषण चोरी होते थे क्या? कहीं और लापता होते थे क्या? क्या होता था? डुप्लीकेट चाबी वाला मामला, चाबी खो जाना गंभीर है, डुप्लीकेट चाबी उससे भी गंभीर है। नवीन बाबू को सीधा पूछना चाहता हूं, नवीन बाबू आपके बाबू का मुझे जवाब नहीं चाहिए, जवाब ओड़िया में दीजिए। रत्न भंडार की चाबियां कहां गुम हो गई? नवीन बाबू आप मुझे जवाब दीजिए, डुप्लीकेट चाबी बनाई है या नहीं बनाई है? नवीन बाबू आप जवाब दीजिए, डुप्लीकेट चाबी से ये भंडार खोला गया या नहीं खोला गया? मैं जानता हूं, मैं पक्का जानता हूं, ये सभी पंडियन छुपा के रखा है। इसीलिए जुडिशियल इंक्वायरी का रिपोर्ट असेंबली में प्लेस करने वो नहीं देते हैं। लेकिन निश्चित रहिए, अगर मोदी जी राम मंदिर बना सकता है, मोदी जी रत्न भंडार का चाबी भी निकाल सकता है। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ +2 ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ?
बीएससी ऑप्टोमेट्री। तू कौन करिबू? बीएससी इन मेडिकल लैबोरेटरी टेक्नोलॉजी। रिया तू? बीएससी इन ईएमटी। तू? बीएससी इन एनेस्थेसिया टेक्नोलॉजी। आउ तू? बीएससी इन ऑपरेशन थिएटर टेक्नोलॉजी। अच्छा रोजी, तू कौन पढ़िबू? मु तो बीपीटी पढ़िबी। अच्छा मैं कोठी पढ़िबा? साई नर्सिंग एंड हेल्थ साइंस कॉलेज। साई हेल्थ साइंस कॉलेज रे पढ़िबा ओ सभी को स्वास्थ्य सेवा जगाई दबा। जदि आपणको आम वीडियोटी भल लगिला तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।